ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ସ୍ତ୍ରୀ ପିଲାଛୁଆକୁ ନେଇ ଘରୁ ପଳାଇଥିଲେ। ତେଣୁ ରାତିରେ ସ୍ୱାମୀ ଘରେ ଏକୁଟିଆ ଥିବା ବେଳେ ସକାଳୁ ତାଙ୍କ ମୃତଦେହ ଘର ପାଖ ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ତାଙ୍କ ସ୍ତ୍ରୀଙ୍କୁ ଖବର ଦେଇଥିଲେ। ଏପରି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଘଟିଛି। ମୃତ ଯୁବକକୁ ପଥରରେ ଛେଚି କେହି ନିର୍ମମ ଭାବେ ହତ୍ୟା କରିଛି। ମୃତ ଯୁବକ ଜଣକ ହେଉଛନ୍ତି ଆମ୍ବପଳାସ ଗାଁର କାବୁନା ନାୟକ। ସାରେ, ଯୋଉ ତା ଭାର୍ଯ୍ୟାକୁ ଆଉ ତା ଝିଅ ଦି ଜଣକୁ କଳି ହେଇଥିଲା ଯେ ସାର୍, ଛୁଆରିକ ସାହିରେ ଯାଇନା ଲୁଚିଥିଲେ। ଆଉ ଆଜ୍ଞା ତା ପାଖରେ କେହି ନଥିଲେ। ଆଉ ସାର୍, କିଏ ଯୋଉ ମାଇଲା ରାତିରେ ଆମେ ଜାଣିପାଇଲୁନି। ଆଉ କଣ ଦେଖିଲୁ ଏଠି? ଆଜ୍ଞା, ସକାଳେ ହେଠୁ ପଡ଼ିଶା ଲୋକ, ବାଟ ଦାଣ୍ଡ ଲୋକ ଆଜ୍ଞା ଦେଖିକିନା ହେଠୁ ଆମକୁ ଫୋନ କଲେ। ଆଜ୍ଞା, ହେଠୁ ଧଉଡ଼ିକିନା ଯେତେବେଳେ ଆସିଲୁ, ଦେଖିଲୁ ଯେ ଆଜ୍ଞା ବାଡ଼ିରେ ତାକୁ ପିଟିକିରି ତା ଜଙ୍ଘ ଜୁଙ୍ଘା ଆଜ୍ଞା ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ଆଜ୍ଞା ପଥରରେ ତାକୁ କେଞ୍ଚି ଦେଇଛନ୍ତି। ମୁଣ୍ଡ ହେଠୁ ଫାଟିକିନା ମୁହଁ ମାଡ଼ି ଆଜ୍ଞା ପଡ଼ିଛି। ତାର ପୁଅଟି ଆଜ୍ଞା ଯାଇନା ପୁରୀରେ କାମ କରୁଛି। ଗରିବ ଲୋକ ସାରେ, ଖଟିଲେ ଖାଉଛନ୍ତି। ଛୁଆ ପିଲା ତିନି ଗୋଟି ସାରେ। ମୋ ଶ୍ୱଶୁର ଆଜ୍ଞା ଜାଗା ଖଣ୍ଡିଏ ଦେଇଥିଲେ ଯେ ଘର କରିକିନା ଆଜ୍ଞା ରହିଥିଲା। ତାକୁ ଇନ୍ଦିରା ଆବାସ ଘର ମିଳିଥିଲା ଆଜ୍ଞା। ଏଇଟା ଖଟି ଖୁଟାକିନା ଖାଉଥିଲା। ଗରିବ ଲୋକ ସାରେ, ଯାହା ହେଲେ ସାହାଯ୍ୟ ମିଳୁ, ଆପଣଙ୍କୁ ଅନୁରୋଧ କରୁଛି ଏତିକି ଆପଣ। ମୁଁ ଆଉ ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିବାକୁ ମିଳିଛି ଯେ ତାଙ୍କୁ ଠେଙ୍ଗାରେ ନିର୍ମମ ଭାବେ ମାଡ଼ ମରାଯିବା ସହିତ ମୁଣ୍ଡକୁ ଏକ ବଡ଼ ପଥରରେ ଛେଚି ହତ୍ୟା କରାଯାଇଛି। ହେଲେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଏବଂ କାହିଁକି କାବୁନାକୁ ଏପରି ନିର୍ମମ ଭାବେ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଯୁବକଙ୍କ ଝିଅ ତାଙ୍କ ବାପାକୁ ହତ୍ୟା କରିଥିବା ଅଭିଯୁକ୍ତକୁ ଧରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଆମେ ମାମୁଁ ଘର ଆଡେ ଯାଇଥିଲୁ। ତାପରେ ଆସିଲା ବେଳେ ଦେଖିଲୁ ଯେ ମାରିକି କିଏ ପକେଇ ଦେଇଛି, ପଥର କେଞ୍ଚିକି ପିଟିକି ମାରିକି ପକେଇ ଦେଇଛି। କେମିତି ଖବର ପାଇଲେ? ପଡିଶା ଲୋକ ଖବର ଦେଲେ ଯେ ତାପରେ ମାରିଲୁ। କଣ ଆସିଲୁ। ଦେଖିଲେ, କଣ ହେଇଛି ସେଠି? ଦେଖିଲୁ ପଥର ମାନେ ପଡିଛନ୍ତି, ମାନେ ପଥରଟେ କି ମାନା ପକେଇ ଦେଇଛି, ବାଡିରେ ପିଟିଛନ୍ତି। ତମ ପଥର ବାପାଙ୍କର ଏମିତି ଆଗରୁ କାହା ସହିତ ବି ଝଗଡା ଝାଣ୍ଟି ଥିଲା? ସେମିତି ଝଗଡା ଝାଟି କାସ୍ତ ନାହିଁ। କେମିତି ଖାଲି ମାରିଥିବ? ଏମିତି ମାରିଛି ପଥର ପକେଇକି। ଝଗଡା ଝାଟି କାସ୍ତ ନାହିଁ ଏମିତି। ଯିଏ ମାରିଛି ତାଙ୍କୁ ଫାଶୀ ଦରକାର।